ଆପଣ ଜାଣନ୍ତି କି ମହାପ୍ରଭୁ ଜଗନ୍ନାଥ ନିଜର ବିଶାଳ ସୁନା ରଥ ଛାଡ଼ି କାହିଁକି ଏହି ବାଲି ରଥରେ ଆସି ବସିଥିଲେ? ଆସନ୍ତୁ ଜାଣିବା। ସେଦିନ ରଥଯାତ୍ରାର ପବିତ୍ର ଦିନ ଥାଏ। ଭକ୍ତ ବଳରାମ ଦାସ ଅତି ଶ୍ରଦ୍ଧାରେ ମହାପ୍ରଭୁଙ୍କ ରଥ ଉପରକୁ ଚଢ଼ିବାକୁ ଚେଷ୍ଟା କଲେ, କିନ୍ତୁ କିଛି ଅହଙ୍କାରୀ ଲୋକ ତାଙ୍କୁ ଅପମାନିତ କରି ରଥରୁ ତଳକୁ ଠେଲିଦେଲେ। ଅପମାନ ସହି ନ ପାରି ସେ କାନ୍ଦି କାନ୍ଦି ସମୁଦ୍ର କୂଳକୁ ଚାଲିଗଲେ ଏବଂ ବାଲିରେ 3ଟି ଛୋଟ ରଥ ତିଆରି କଲେ। ବାଲି ରଥ ଆଗରେ ବସି ସେ କାନ୍ଦି କାନ୍ଦି କହିଲେ, ହେ କାଳିଆ, ଯଦି ତୁମେ କେବଳ ଧନୀ ଓ ଅହଙ୍କାରୀଙ୍କୁ ଦର୍ଶନ ଦେବ, ତେବେ ମୋ ଭଳି ଗରିବ କୁଆଡ଼େ ଯିବ? ତୁମକୁ ଆଜି ମୋ ବାଲି ରଥକୁ ଆସିବାକୁ ହିଁ ହେବ। ଏପଟେ ବଡ଼ଦାଣ୍ଡରେ ଏକ ଚମତ୍କାର ଘଟିଲା। ହଜାର ହଜାର ଭକ୍ତ ଟାଣିବା ସତ୍ତ୍ୱେ ମହାପ୍ରଭୁଙ୍କ ରଥ ଆଉ ଗୋଟିଏ ପାଦ ବି ଆଗକୁ ବଢ଼ିଲା ନାହିଁ। କୁହାଯାଏ, ସେହି ସମୟରେ ମହାପ୍ରଭୁ ସୁନା ରଥ ଛାଡ଼ି ବଳରାମ ଦାସଙ୍କ ବାଲି ରଥରେ ବିରାଜମାନ କରିଥିଲେ। ମହାପ୍ରଭୁ କେବଳ ଶ୍ରଦ୍ଧାର ଭୋକିଲା, ସେଥିପାଇଁ ତ ସେ ଭାବର ଠାକୁର। ଯଦି ଆପଣ ବି ମହାପ୍ରଭୁଙ୍କୁ ଭକ୍ତି କରନ୍ତି, ତେବେ କମେଣ୍ଟରେ ଲେଖନ୍ତୁ, ଜୟ ଜଗନ୍ନାଥ।